ଏହାର ପାଇଁ ବିଜେପିର ଭିଜନ ଡକ୍ୟୁମେଣ୍ଟ ଦଳ ପକ୍ଷରୁ ନିର୍ବାଚନ ଇସ୍ତାହାର ଜାରି ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଜେପିର 5 ସୂତ୍ର 1,11,000 ସଂକଳ୍ପ। ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆଜି ନେବ ଅବପାତର ରୂପ। ରାଜ୍ୟରେ 3 ଦିନ ପ୍ରବଳ ବର୍ଷା, ଗଜପତି ଗଞ୍ଜାମକୁ ଅରେଞ୍ଜ ସହ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଚ୍ଚା ଘର ହେବ ପ୍ରଭାବିତ, ଭୂଖଣ୍ଡ ଆଶଙ୍କା। ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। କଳାହାଣ୍ଡି ଲାଞ୍ଜିଗଡ଼େ ଖଟିଆରେ ନଦୀ ପାର ହେଲେ ପ୍ରସୂତି, ସେପଟେ ଲିଫ୍ଟ ଖରାପ ହୋଇଯିବାରୁ ଏସ୍ସିବିରେ ଶିଢ଼ି ଚଢ଼ିଗଲେ ଗର୍ଭବତୀ। ଆଜି ମଣ୍ଡପରେ ଷଷ୍ଠୀ, ବିଲ୍ୱବରଣ ପରେ ପୂଜା ପାଇବେ ମହାମାୟା। ସେପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ଜଗଜନନୀ। ଏବଂ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜନ୍ମଦିନ, 56 ବର୍ଷ ବୟସରେ ପଦାର୍ପଣ କଲେ ଶାହା। ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଦେଶ ଏବଂ ଦଳ ପ୍ରତି ଶାହଙ୍କ ଅବଦାନ ଅତୁଳନୀୟ।